ପିଲାମାନେ ତମେ ସବୁ ଛୁଟି ହେଲେ ନୂଆ ନୂଆ ଜାଗା ଦେଖିବାକୁ ଭଲ ପାଅ। ସେମିତି ଆମେ ଗୋଟେ ବିଷୟ ପଢ଼ିବା ଆଜି। ରମ୍ଭା ନୂଆ ଜାଗା ଦେଖିଲା। ଝିଅଟିର ନାଁ ରମ୍ଭା। ଆମ୍ବପଲ୍ଲୀ ଗାଁରେ ମାଉସୀ ବେମାର ଥିଲେ। ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା। ରମ୍ଭା, ମା ଏଇଠି କେଉଁ ବିଦ୍ୟାଳୟ? ମା, ଏହାର ନାମ ଆମ୍ବପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପାଠ ପଢ଼ୁଥିଲି। ରମ୍ଭା, ମା ଏହି ବଗିଚାରେ କେଉଁ ସବୁ ଗଛ ଅଛି? ମା, ରମ୍ଭା ଏଇଟା ଗମ୍ଭାରୀ ଗଛ। ହେଇ ଦେଖ, ସେପଟେ ଚମ୍ପା ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି। ରମ୍ଭା, ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ? ମା, ଦେଖୁନୁ କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ରମ୍ଭା, ମୁଁ ଏଇଠି ଖେଳିବି କି? ମା, ହଁ ଯାଉନୁ ସେଇ ଖସଡ଼ାରେ ଖେଳିବୁ। ହଁ ଯାଉନୁ ସେଇ ଖସଡ଼ାରେ ଖସିବୁ। ରମ୍ଭା, ମା ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ? ମା, ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି। ରମ୍ଭା, ମା ଏଇଟି କି ଘର? ମା, ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ରମ୍ଭା, ଏ ଅଫିସ କେଉଁ କାମ କରେ? ମା, ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। ରମ୍ଭା, ମା ଏଠାରେ କ'ଣ ହେଉଛି? ମା, ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତର ଗାଁର ଭଲ ମନ୍ଦ ବୁଝେ। ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ସମାଧାନ କରେ। ରମ୍ଭା, ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ? ମା, ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ରମ୍ଭା, ଏ ଲୋକଟିକୁ କେଉଁଠିକି ନେଉଛନ୍ତି ମା? ମା, ଡାକ୍ତରଖାନାକୁ ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରନ୍ତି। ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ। ତୋ ମାଉସୀ ବି ଏବେ ଏଠାରେ ଅଛନ୍ତି। ରମ୍ଭା, ମା ଏ ଫଳଗୁଡ଼ିକୁ କେଉଁଠି ରଖିବି? ମା, ସେଇ ଫଳଗୁଡ଼ିକୁ ଷ୍ଟୁଲ ଉପରେ ସଜାଡ଼ି ରଖିଦେ। ପିଲାମାନେ ତମେ ସବୁ କାଲି ଘରେ ପଢ଼ିଥିବ। ମୁଁ ଏଇ ବିଷୟର ସବୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।